गेलो सर जिए गेलो ओतरे ल सर मो कहले त किए गेलो सर सुन जिए तोर त बेसी गेलो सर कर जत कोन पई का एते गेलो सर ए कोन पई सी गोटे टमी देखे किरी बसी छी आ एई जोड अजा गोटे देखंतु अजा कर नातुनी छडा ता दुनिया रे किछि नै ते पेट को टिके हाउ कर दिला हाउ कर दिए ता पेट को हाउ कर दियो की कुची अजा को मिस करबो गले जय जगन्नाथ आपको बहुत बहुत स्वागत मो चैनल ओडिया लाइफ न्यूज को तो केमी अच्छा आपने समस्ते आशा कर समस्ते भल खुशी थे मोर तो पूरा चली रज मानने कि दिन हाँ बहुत लगुच बहुत कम दिन आ कि मु पलि आम घर को एंड एव्रीथिंग मानने शाशुघर को शाशुघर भी आहरी बहुत अल्प दिन आम यूएसए पलू तो किंतु सब पार्ट को एंजॉय करवा कथा तो आज मुझे गोटे बहुत भल सांग मोर बहुत दिन सांग देखा करने देखा करने सांगे सांगे मैं घर को जाऊँ से आम जो मार्केट बिल्डिंग तो से रेडी सारी फाइनाली आम जाऊँ भी बुलवापाई का हाँ कोविड सिचुएशन अच्छी टिके तो रहिबो नरम मानने जीक आम आगर फ्री फ्रांकली बुलूल जी सपिंग करूँ से पार्बनी कितु एम एटमोस्ट ट्राए करुँ से बुलाबूली करवाई से मस्ती करने का कौन मस्ती करते आम एंजय कर सब मुझे देखी स्टेट ट्यून बहुत दिन सांग बहुत माने क्लोज फ्रेंड आ बोर गोटे वन ऑफ माय बेस्ट फ्रेंड ब्लैक एंड व्हाइट हमर कॉम्बिनेशन बहुत खुशी है तुम देखी बहुत बहुत खुशी आसो बसो आयुष मामा दिस वन इज फॉर यू सरप्राइज ओले बाबा व्हाट इज दिस आयुष वन फॉर मामा वन फॉर आयुष ओपन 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 सरप्राइज एडा मते तमा पई का गुटे क्यूट गिफ्ट तमा पई गुटे मामा पई का गुटे वाओ पिंक फेवरेट आइसस फेवरेट ना योर फेवरेट ना इज इट सो प्रीटी ओ सुंदरीटा से तमा देखि किछ एक्सप्रेशन नै माने पूरा पसंद
ଦେଖନ୍ତୁ କହିବେ କେତେ ସୁନ୍ଦରୀ କେତେ ସୁନ୍ଦରୀ, ଇଏ ହଉଛି ଆମର ଏରିଆର ହିରୋଇନ ଆଉ ଇଏ ହଉଛି ଆମ ହିରୋଇନ ର ଛୁଆ, ଇଏ ଆଉ କିଛି ଦିନ ଦୁଇ ଭଉଣୀ ଭଳିଆ ଦେଖାଯିବ ନା, ଛୁଆ ଦେଖାଯିବ ଭଉଣୀ ଦେଖାଯିବ ନା, ଆଉ କଣ ଯୋଉ କଥା କହୁଛ। ଦେଖନ୍ତୁ ମୋ ସାଙ୍ଗ କଣ ରଖିଛି, ମାନେ ଟିକେ ଏଇଠି ବସିଲା ଏଇଠି ବସ, ଏତେ ସାରା ସେ ଜିନିଷ କିଣିକି ରଖିଛି, କିନ୍ତୁ ମୁଁ ଗୋଟେ ଜିନିଷ ଦେଖେଇ ଦଉଛି। ଏଇଟା ହଉଛି ଇରାର ଗିଫ୍ଟ, ଇଏ ହଉଛି ଯାଇଥିଲା ମୋ ଝିଅର ଜନ୍ମଦିନକୁ ଗଦାଇ ଦେଇଥିଲେ, ପୁଣି ଏତକ କିଣିକି ରଖିଛନ୍ତି। ଏଇଟା ହଉଛି ଇରାର ଏବେ ତାର ଯୋଉ ମାନେ କଣ ଆସିଛି କହିକି ତାକୁ ସେ ମାନେ ଇରାକୁ ଆଣିବାର ଥିଲା, କିନ୍ତୁ ଆପଣମାନେ ଯେମିତି ଜାଣିଛନ୍ତି ତାର ପୁରା ଯୋଉ ଝାଡା ଫାଡା ହେଇକି ତା ହାଲ ଟାଇପ୍, ଆଉ ସେ ବହୁତ କ୍ରାଙ୍କି ହଉଛି, ସେ ରହିବନି। ସେଇଥିପାଇଁ ମୁଁ ବାପା ମାଙ୍କ ପାଖେ ଛାଡ଼ିକି ଆସି, କାହିଁକି ନା ୟା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାର ଥିଲା। କେତେ ପ୍ରିଟି ଡ୍ରେସ୍ ସେ କିଣିଛି ଏଇଟା ପାଇଁ ଦେଖ, କେତେ ପ୍ରିଟି, ବହୁତ ସୁନ୍ଦର ହେଇଛି। ମୋ ପାଇଁ ଏମିତି କିଣିଥାନ୍ତି ହେଲେ ମୁଁ ପୁରା ବସିଥାନ୍ତି ଗୋଟେ ଜାଗାରେ ଏମିତି ଗାଉନ୍ ଫ୍ଲେୟାର କରିକି। ନେକ୍ସଟ ଟାଇମ୍ ତମ ପାଇଁ ସିଓର, ମୁଁ ଆଉ ସେମିତି ଥିଲେ ତ ମୁଁ ତ ପୁରା ଏମିତି। ହଁ ହଁ ଆଉ କେତେ ହୁଅନ୍ତୁ ବା, ଆଉ ଗୋଟେ ଡ୍ରେସ୍ ମାନେ ଗୋଟେ ନୁହଁ ଦେଖିଲେ, ଦେଖ କେତେ ସୁନ୍ଦର ଡ୍ରେସ୍। ଆପଣ ମାନେ ମୁଁ ବହୁତ ଥର କହିଛି କି ମୁଁ ମାନେ ଇଏ ଯୋଉ ଡ୍ରେସ୍ ପାଇଁ ଇଣ୍ଡିଆନ୍ ଫ୍ରକ୍ ପାଇଁ କାହିଁକି ପାଗଳ, କାହିଁକି ପାଗଳ ମୁଁ ଅଲରେଡି କହିଛି। ହଁ ଏଇଟା ତମେ ରଖ। ଆଉ ଗୋଟେ ସାଙ୍ଗ ମାନେ ମୁଁ ଆପଣଙ୍କୁ ଦେଖଉଛି, ଏଇଟା ଆଣ୍ଟିର, ଏଇଟା ମୋ ସାଙ୍ଗ କିଣିଛି ମୋ ପାଇଁକା। ମୋ ସାଙ୍ଗ ଯିଏ ଏବେ କ୍ୟାମେରାମ୍ୟାନ୍ ବନିଛନ୍ତି, ସିଏ ହଉଛି, ତା ନାଁ ହଉଛି ଅନୁଜା ରଥ। ତ ସିଏ ହଉଛି ଗୋଟେ ଯୋଉ ମାନେ ଅନଲାଇନ୍ ସେ ଶାଢୀ ବିଜନେସ୍ ଯୋଉଟା ଯୋଉ କରନ୍ତି, ଯୋଉ ସମ୍ବଲପୁରୀ ଶାଢୀର ମାନେ ଆମେ ବି କଣ ମାର୍କେଟ ପ୍ରାଇସ୍ରେ ବହୁତ ଚଢା ଦର ଦେଇ କିଣୁଛେ, କାହିଁକିନା ସେ ବହୁତ ପ୍ରୋସେସ୍ ଦେଖି ଆସୁଛି, ବହୁତ ମାନେ କଣ ଲେୟାର ଦେଖି ଆସୁଛି, ତ ସେଥିପାଇଁ ତା ପ୍ରାଇସ୍ଟା ବହୁତ ଅଧିକା ହେଇଥାଏ। ତ ଏମିତି ମାନେ ମୋ ସାଙ୍ଗର ବହୁତ ଜଣ ଯୋଉ ଚିହ୍ନା ଅଛନ୍ତି, ଯୋଉ ୱେଭର ଯୋଉମାନେ ବୁଣାଳୀ, ତ ମୁଁ ଆଗରୁ ଆପଣମାନଙ୍କୁ କହିଛି କି ମୁଁ ସମ୍ବଲପୁରୀ ଶାଢୀ ପାଇଁକା ସମ୍ବଲପୁରୀ ଡ୍ରେସ୍ ପାଇଁକା ମୁଁ ବହୁତ ପାଗଳ। ତ ସେଇଥିପାଇଁ ଏଥରକ ମୋ ସାଙ୍ଗକୁ ମୁଁ ହଇରାଣ କରିଛି କି ମତେ ଦେ, ଆଉ ସେ ୟା ପୂର୍ବରୁ ବହୁତ ସାରା ଶାଢୀ ଦେଇଛି, ମାନେ ଏମିତି ମାନେ ମୋ ତାଠାରୁ ନେଇଛି। ମୋ ଫ୍ୟାମିଲି ଲୋକ ବହୁତ ଖୁସି ତାର ମାନେ ଯୋଉ ଶାଢୀର ସବୁ ମାନେ କଲେକ୍ସନ ଦେଖିକି ଆଉ ତାର କ୍ୱାଲିଟି ଦେଖିକି, ହଁ ବହୁତ ସାରା ମାନେ ମୋର ଫ୍ୟାମିଲି ଲୋକ ବହୁତ ଖୁସି ହେଇଛନ୍ତି। ତ ସେଇଥିପାଇଁ ତ ମୁଁ ଏତେ ଟ୍ରଷ୍ଟ କରିଛି, ବହୁତ ହଇରାଣ କଲି କି ମୋ ମତେ ଏଇଟା ନବାର ଅଛି, ସେଇଟା ନବାର ଅଛି, ସେଇଟା ନବାର ଅଛି। ସେ ଏତେ ଛୋଟ ଛୁଆ ସାଙ୍ଗରେ ମାନେ ସେ ବହୁତ ହଇରାଣ ହେଇଛି ମୋ ପାଇଁ, ମାନେ ବହୁତ ସାରା ଜିନିଷ କିଣିଛି। ଆଉ ଦେଖ ମୁଁ ଦେଖେଇ ଦଉଛି କେତେ ସାରା ଜିନିଷ କିଣିଛି। ଏଇଟା ଗୋଟେ କୁର୍ତ୍ତୀ କିଣିଛି ମୁଁ, ଏଇଟା ଗୋଟେ ଖଣ୍ଡୁଆ, ଖଣ୍ଡୁଆ ହଉଛି ଦ ବେଷ୍ଟ କ୍ୱାଲିଟିର, ମାନେ ମତେ ଆକ୍ଚୁଆଲି ଗୋଟେ କଣ ଗୋଟେ କେଜାଣି ମିସ୍କନସେପ୍ସନ୍ ମୋର ଥିଲା କି ସମ୍ବଲପୁରୀ ବହୁତ ବଢିଆ ଲାଗେ, ଯୋଉ ବମ୍କେଇ ହେଲା ଆମର ପୁତୁଳି ପାଟ ହେଲା, ମତେ ଖଣ୍ଡୁଆ ପାଇଁ କେତେ ଇଣ୍ଟରେଷ୍ଟ ନଥାଏ, କାହିଁକିନା ଖଡ଼ଖଡ଼ ହେଇକି ରହେ, କିନ୍ତୁ ସେ ଯୋଉ କ୍ୱାଲିଟିର ମତେ ଆଣିକି ଦେଇଛି ଦେଖନ୍ତୁ ସାଙ୍ଗ, ଆଇ ଆମ୍ ସୋ ହାପି। ବଢିଆ ସୁଟ୍ କରୁଛି ଏ କଲର କମ୍ବିନେସନ, ଏତେ ସୁନ୍ଦର ଲାଗିଲା ଏଇଟା। ଆଉ ସାଙ୍ଗମାନେ ମାନେ ମୁଁ ଦେଇଦେବି ଆପଣଙ୍କୁ ତାର ଲିଙ୍କ ଡେସ୍କ୍ରିପ୍ସନ୍ ବକ୍ସରେ, ପ୍ଲିଜ୍ ସେଠିକି ଯିବେ, ସେଠି ତାର ହ୍ୱାଟ୍ସଆପ୍ ନମ୍ବର ମେନ୍ସନ୍ ଅଛି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି ଯେ ବହୁତ ବଢିଆ କ୍ୱାଲିଟିର ପାଇବେ, ମାନେ ମୋ ସାଙ୍ଗ ବୋଲିକା ମୁଁ କହୁନି, ଆକ୍ଚୁଆଲି ଆଇ ଆମ୍ ସୋ ହାପି, ମତେ ବହୁତ ବଢିଆ ଲାଗିଛି କ୍ୱାଲିଟି। ଆଉ ଏଇଟା ହଉଛି ପୁରା ପ୍ୟୋର ଖଣ୍ଡୁଆ, କେତେ ସୁନ୍ଦର ହେଇଛି ୟାର, ମାନେ କଣ ପାଇଁକା ମୋର ଖଣ୍ଡୁଆ ପାଇଁକା, ମାନେ ଆକ୍ଚୁଆଲି ମାନେ କଣ ଏମିତି ଯୋଉ ଦୋକାନରେ ଯୋଉ ମାନେ ପୁରା ଖଡ଼ଖଡ଼ ହେଇକିରି ରହେ, ହଁ ମୁଁ ବହୁତ ସୁନ୍ଦର ହେଇଛି। ତମ ମାମା ପରିକା ତମ ପରିକା ସୁନ୍ଦର ହେଇଛି ନାଇଁ, ଏଇଟା ସୁନ୍ଦର ହେଇଯିବ, ଏଇଟା ସୁନ୍ଦର ଅଛି ନା, ମୁଁ ଟିକେ ସୁନ୍ଦର ହେଇଯିବି ଆକୁ କିଣିବି ନା, ଥ୍ୟାଙ୍କ ୟୁ ୟୋର ମାମା ନା ନା ନା। ତ ଏଇଟା ଗୋଟେ କିଣିଛି, ଆଉ ଗୋଟେ ଏଇଟା ହଉଛି ପିଓର ସମ୍ବଲପୁରୀ, ମାନେ ମୋ ପାଖରେ ପିଓର ସମ୍ବଲପୁରୀ ଜମା ବି ନଥିଲା। ଏଇଟା ଗୋଟେ ଦେଖନ୍ତୁ, ଏଇ ଶାଢୀ ପାଇଁକା
ମାନେ କେତେ ହଇରାଣ କରୁଛି ଅନୁଜ କେତେ କେତେ ସାରା ମାନେ ସେ ବୋଧେ ଦୋକାନ ଖୋଲିଛି ତାପରେ ଯାଇଛି ଯୋଉ ଯେତେ ଜଣ ଅଛନ୍ତି ତାର ଯୋଉ ରିସେଲର ତାଙ୍କୁ ବି କଣ୍ଟାକ୍ଟ କରିଛି ଆଉ ଯେତେ ଜଣ ୱେଭର ଅଛନ୍ତି ତାଙ୍କୁ ବି କଣ୍ଟାକ୍ଟ କରିଛି କେବଳ ଏଇ ଶାଢ଼ୀଟା ପାଇଁ କିନ୍ତୁ ମତେ ଏଇଟା ମୋର ଆଣିବାର ଅଛି ମତେ ପ୍ଲିଜ୍ ଗୋଟେ ଦେଇଦିଅ ଏଇଟା ସେ ମତେ ଦେଇଛି କେମିତି ଲାଗୁଛି ସାଙ୍ଗମାନେ ପ୍ଲିଜ୍ କହିବେ ମାନେ ଆଇ ଆମ୍ ଗେଟିଂ ଓଭର ସିରିୟସଲି ମାନେ ମୁଁ ଏତେ ହଇରାଣ କରିଛି ତାକୁ ନା କହିବା କଥା ନାହିଁ ଆଉ ଇଏ ହେଉଛି ବାକି ସବୁ କୁର୍ତ୍ତୀ ଏଇ ତିନିଟା ଏତକ ହେଉଛି ମୋର ମାନେ କ'ଣ ମୋ ସାଙ୍ଗର ଯୋଉ ହଇରାଣର ରେଜଲ୍ଟ ଏତେ ସାରା ତ ଠିକ୍ ଅଛି ସାଙ୍ଗମାନେ ଆମର ତ ଆହୁରି ସିନା ଆଜି କିଣା କିଣି କରିବାର ଅଛି ଆଜି ଆମ ମାର୍କେଟ ବିଲ୍ଡିଂ ପୁରା ଖେଦିବାର ଅଛି ତ ଆଇ ଆମ୍ ଗେଟିଂ ଲେଟ୍ ତ ସାଙ୍ଗମାନେ ପ୍ଲିଜ୍ କହିବେ ଶାଢ଼ୀ ଗୁଡ଼ାକ ସବୁ କେମିତି ହେଲା ମୁଁ ଆପଣଙ୍କ ଘରକୁ ଯାଇକି ପୁରା ସମ୍ବଲପୁରୀ କଲେକ୍ସନ୍ ମୋର ଦେଖିବି ଗୋଟେ ପୁରା ଟୋଟାଲ ଭିଡ଼ିଓ କରିବି ତ ଦେଖିବାକୁ ଜମା ମିଳିବ ଠିକ୍ ଅଛି ଓ ୱାଓ ପୁଛି ଦିଅ ମାମା ଏଇଠି ଆଉ ଗୋଟେ ଶାଢ଼ୀ ରହିଯାଇଥିଲା ଏଇଟା ବି ମୁଁ କିଣିଛି ଆଉ ମଡେଲ କରୁଛନ୍ତି ମୋ ସାଙ୍ଗ ଦେଖ ଏଇଟା ତ ପୁରା ଆମର ଅଲଗା ପ୍ରକାର ହିରୋଇନ୍ ମାନେ ଆଜି ଟାଇମ୍ ନାହିଁ କହିକି ନହେଲେ ଟାଇମ୍ ଥିଲେ ମୁଁ ତାର ସମ୍ବଲପୁରୀ ଶାଢ଼ୀର ଗୋଟେ କଲେକ୍ସନ୍ ଆପଣଙ୍କୁ ପକ୍କା ଦେଖେଇଥାନ୍ତି ଦେଖ ଏତେ ସୁନ୍ଦର କାମ ହେଇଛି ବାନ୍ଧ କାମ ହେଇଛି ପୁରା ଆଞ୍ଚଲରେ ଆଉ ପସ୍ତାପଲ୍ଲୀ ମାନେ ଟାଇପ୍ର ଏଇଟା ବକ୍ସ ପ୍ୟାଟର୍ନ ହଁ ପସ୍ତାପଲ୍ଲୀ ନୁହଁ ପସ୍ତାପଲ୍ଲୀ ପାଇଁକା ଆମର ଦୁଇ ଜଣଙ୍କର ଅଲଗା ପ୍ରକାର କ୍ରେଜିନେସ୍ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଥ୍ୟାଙ୍କ ୟୁ ସୋ ମଚ୍ ୟାର ମୁଁ ଯେତେ ଥର ବି ଥ୍ୟାଙ୍କ ୟୁ କହିଲେ କମ୍ ହବ ମୋତେ ଏତେ ହେଲ୍ପ କରିଛି ଜିନିଷ କିଣିବାରେ ଆଉ ଇଏ ଗୋଟେ ପ୍ରାଣୀ ମୋ ଠାରୁ ଟଙ୍କାଟେ ବି ପ୍ରଫିଟ୍ ରଖିନି ସତରେ ୟାର ଟଙ୍କାଟେ ବି ପ୍ରଫିଟ୍ ରଖିନି ସାଙ୍ଗ ପାଇଁକା କହିକି ଆଉ ଆସିକି ମୁଁ ଏତେ ଝଡ଼େଇ ସାରିଛି ତା ଠାରୁ ଦେଖ ହେଲା ସାଙ୍ଗର ବିଜନେସ୍ ହେଲେ ଏଇଆ ହୁଏ କିନ୍ତୁ ମାନେ ଏତେ ପ୍ରାଉଡ଼ଲି ମୋତେ ଲାଗେ ନା କି ଦେଖନ୍ତୁ ଘରେ ରହିକିରି ଛୁଆ ସାଙ୍ଗରେ ରହିକିରି ବି ସେ ଗୋଟେ ମାନେ କ'ଣ ଗୋଟେ ଇନକମ୍ର ସୋର୍ସ ଗୋଟେ ସେ ବାଛି ନେଲା ଆଉ ଏତେ ହଇରାଣ ସେ ହେଉଛି ରାତି ରାତି ଅନିଦ୍ରା ରହିକି ନହେଲେ ପୁରା ଏ ଯେଉଁ ଯେଉଁ ଚିକ୍ ଦେଖୁନାହାନ୍ତି ଏଗୁଡ଼ାକ ପୁରା ଆପଲ୍ ଆପଲ୍ ହେଇକି ଥାଆନ୍ତା ଏତେବେଳକୁ ଭାଇ ମୋ ହାତ ବି କଳା ଦେଖାହେଉଛି ସୁନ୍ଦରୀ ସୁନ୍ଦରୀ ଭାଇ ନାହାନ୍ତି ନହେଲେ ଭାଇଙ୍କୁ ଦେଖେଇଥାନ୍ତି ଆମର ପରଫେକ୍ଟ କପଲ୍ ଦେଖେଇଥାନ୍ତି ଆଉ ଦିନ ଆମେ ପ୍ଲାନ୍ କରୁଛୁ ପ୍ରଭାତ ସାଙ୍ଗରେ ଆସିବା ପାଇଁକା ଆସିଲେ ଗୋଟେ ଆଉ ଗୋଟେ ପ୍ରକାର ଝଡ଼ା ହବ ବା ଭାଇଙ୍କ ହାତରେ ଅସମ ଅସମ ଖାଇବା ଆମେ ଖାଇବୁ ଓକେ ଓକେ ହେଉଛି ମୁଁ ନନା ପାଖେ ଛାଡ଼ିକି ଆସିଛି ନନା ମୋତେ ଫୋନ୍ କରିଦେବି ଆଚ୍ଛା ବୋଉକୁ ମୁଁ ସମୟ ଦେବି ମୁଁ ଆସିଥିଲି ପହରଦିନ ସାର୍ଙ୍କ ଘରକୁ ସେ ଜନ୍ମା ସମୟ ଦେଲି କୋଉଦିନ ଯିବ ତମ ଚ୍ୟାନେଲ ନା କଣ ମୋ ଚ୍ୟାନେଲ ନା ହଉଛି ଓଡ଼ିଆ ଲାଇଫ ନିଉଜ ଆଉ ତମ ନା କଣ ଆଇଶାନି ଆଉ ତମେ ଏତେ ସୁନ୍ଦର କାହିଁକି ମୋ ମାମା ସୁନ୍ଦର ମୋ ବାପା ସୁନ୍ଦର ତମେ ସୁନ୍ଦର ଦେବି ତ ସାଙ୍ଗମାନେ ଆକ୍ଚୁଆଲି ଆମର ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା ଆମର ଟିକେ ଯିବାର ଥିଲା ମାର୍କେଟ ବିଲ୍ଡିଂ ମାନେ ଆସିକି ମୁଁ ସାଙ୍ଗେ ସାଙ୍ଗେ ଯିବାର ଥିଲା କିନ୍ତୁ ଏ ପ୍ରାଣୀ ମୋତେ ଢୋଲେ ଖାଇବାକୁ ଦେଇଦେଇଛନ୍ତି ତ ମୁଁ ଭାବିଲି ଟିକେ ରେଷ୍ଟ କରିନି ଆଉ ଆମେ ମାନେ ଆଫ୍ଟରନୁନ୍ରେ ଯିବୁ ତ ସେଇଥିପାଇଁ ମୁଁ ଭାବିଲି କି ଏଇ ଯେଉଁ ଟାଇମ୍ଟା ଗୋଟେ ମାନେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ସେଟା ଆପଣଙ୍କ ସାଙ୍ଗେ ସେୟାର କରିବି ତ ମ୍ୟାଡ଼ାମ୍କୁ ଟିକେ ରିକ୍ୱେଷ୍ଟ କଲି ତ ମ୍ୟାଡ଼ାମ୍ ଆସିକି କହିଲେ ହଉ ଠିକ୍ ଅଛି ତ ସେ ଇଣ୍ଟରେଷ୍ଟିଂ ଜିନିଷ ହେଲା ଆମ ଫ୍ରେଣ୍ଡସିପ୍ ଆମ ଦୁଇ ଜଣଙ୍କର କେମିତି ସାଙ୍ଗ ଯେଉଁ ବନ୍ଧୁତା ଆରମ୍ଭ ହେଲା ସେଇଟା ଗୋଟେ ମାନେ ସାଙ୍ଗମାନେ ଆପଣ ବିଶ୍ୱାସ କରିବେନି ଗୋଟେ ଫିଲ୍ମ ଷ୍ଟୋରି ପରିକା ଆଉ ଇଏ ଯେଉଁ ପ୍ରାଣୀ ଇଏ ତ ବହୁତ ଲୋକଙ୍କର କ୍ରସ୍ ଥିବ ମୋର ହେଉଛି ଲେଡ଼ି କ୍ରସ୍ ଥାଏ ପ୍ରଭାତ ମୋତେ ସେପରି ସବୁବେଳେ କୁହନ୍ତି କି ଯଦି ମାନେ ଏମିତି ନଥାନ୍ତା ମାନେ ପୁଅଟେ ମୁଁ ହେଇଥାନ୍ତି ପକ୍କା ଆକୁ ଉଠିକି ନେଇକି ପଳେଇଥାନ୍ତି ହଁ ଏବେ ନିଜ ମୋତେ ଏବେ ନେଲେ ଭାଇ ପୁରା ମୋ ପିଠି କରିଦେବେ
ତ ସେଇଥିପାଇଁ ଭାବିଲି ଆପଣଙ୍କ ପାଇଁକା କହିଦିଏ କି କ'ଣ ଆକ୍ଚୁଆଲି ଜିନିଷଟା, ଆଉ ଆମେ ଦୁଇ ଜଣଙ୍କର କେମିତି ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଥିଲା, ଆଉ ସେଇଟା ଟିଲ୍ ନାଓ କଣ୍ଟିନ୍ୟୁ ଚାଲିଛି। ମାନେ ଗୋଟେ ଯେଉଁ ବିଜିଏଷ୍ଟ ଲାଇଫ୍ ଭିତରେ ବି ମୋର ଗୋଟେ ଛୁଆ, ତାର ଗୋଟେ ଛୁଆ 8 ମାସ ସାନ ବଡ଼, ମାନେ ଏଇଟା ୟାଠାରୁ 8 ମାସ ବଡ଼, ତ ଫିର୍ ବି ମାନେ ଆମ ଦୁଇ ଜଣଙ୍କର କଥା ଅଲମୋଷ୍ଟ ଚାଲେ ନା, ପୁରା ବହୁତ ସାରା କଥା ହଉ ନହେଲେ ହ୍ୱାଟ୍ସଆପ୍ରେ କଥା ହଉ, ଆଉ ତ ସେଇଟା ମୁଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି। ଆଉ ତାପରେ ନେକ୍ସଟ ବ୍ଲଗ୍ରେ ଆସିଯିବ ମାର୍କେଟ ବିଲ୍ଡିଂ ବ୍ଲଗ୍, ଆପଣଙ୍କର ମାର୍କେଟ ବିଲ୍ଡିଂ ମୁଁ ବୁଲେଇବି। ତ ଏବେ ମୁଁ ତାର ଦଉଛି ଇଣ୍ଟ୍ରୋଡକ୍ସନ୍, ସେ କିଏ କ'ଣ, ତାପରେ କହିବି ଆମ ଦୁଇ ଜଣ କେମିତି ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଥିଲେ। ଠିକ୍ ଅଛି, ତ ମ୍ୟାଡ଼ାମଙ୍କ ନାଁ ହେଉଛି ଅନୁଜା ରଥ। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ? ମୋର ପୁରା ଜେରାସ କରିଦେଲି ଭାଇ, ଇଏ ବ୍ଲଗିଂ କରୁ ନହେଲେ ମୋ ଦୋକାନ ବୁଲିଯିବ। ତ ଇଏ ମାନେ ରହୁଛି ଟଙ୍କପାଣି ରୋଡ଼ରେ ଭୁବନେଶ୍ୱରରେ। ହଁ, ତମେ କୁହ ତମ ନାଁ କ'ଣ? ତ ଆମର ଫାର୍ଷ୍ଟ ଦେଖା ଗୋଟେ ବହୁତ ହି ମାନେ କହିବାକୁ ଗଲେ ଗୋଟେ ଷ୍ଟୋରି, ଗୋଟେ ଇମାଜିନେସନ ଷ୍ଟୋରି ଟାଇପ୍ର ମୁଭି ଷ୍ଟୋରି ଯାହାକୁ କୁହାଯାଏ। ମାନେ ଯଦି ଆପଣ ଆମ ଷ୍ଟୋରିକୁ ନେଇ ଗୋଟେ ମୁଭି ବି କ୍ରିଏଟ୍ କରିପାରିବେ, ଯେମିତିକି ଲଭ୍ ଦେଖା ହୁଅନ୍ତି। ଆଉ ଆମେ ଦେଖା ହେଇଥିଲୁ ଆକ୍ଚୁଆଲି ବସ୍ରେ, ଟାଉନ୍ ବସ୍ରେ ଦେଖା ହେଇଥିଲୁ। ଟାଉନ୍ ବସ୍ରେ ମ୍ୟାଡ଼ାମ ଯାଉଥିଲେ ତାଙ୍କ ଇଞ୍ଜିନିୟରିଂ ଫାଇନାଲ ଇୟର ନା, ମୋର ସରିଗଲା ଇଞ୍ଜିନିୟରିଂ ଜଏନ୍ କରିକି ମୁଁ ଗୋଟେ ଯାଉଥିଲି। ଏମିତି ଯୋଉ ମାନେ ପାର୍ଟ ଟାଇମ୍ ଆପଣ ଶିଖନ୍ତି ଗୋଟେ ଯୋଉ କାମ ଶିଖିବେ ଟ୍ରେନିଂ ହିସାବରେ, କାହିଁକି ନା ମୋର ଯୋଉ ହାଇଦ୍ରାବାଦ ଜବ୍ଟା ମୋର ସେତେବେଳକୁ ଆସିନଥିଲା, ଅଫର୍ ଆସିନଥିଲା, ତ ମୁଁ ଏମିତି ଯାଉଥିଲି ଏମିତି .NET ରେ କାମ ଶିଖିବା ପାଇଁକା। ତ ମୁଁ ରହୁଥିଲି ଗ୍ୟାରେଜ୍ ଛକ, ମ୍ୟାଡ଼ାମ ହେଉଛନ୍ତି ରବି ଟକି। ତ ଗୋଟେ ମୁଁ ଗୋଟେ ଜାଗାରୁ ଉଠିକି ଯାଇକି ରବି ଟକି ଛକ ଦେଇକି ବସ୍ ଗଲା ବେଳକୁ ମ୍ୟାଡ଼ାମ ଉଠନ୍ତି, ଆଉ ମ୍ୟାଡ଼ାମ ପୁରା କଭର ହେଇକି, ପୁରା କଭର ମାନେ ଆମର କେବେ ଫେସ୍ ଦେଖିନି, ବୁଝିପାରୁଛ ଯୋଉ ପୁରା ଲଗେଇକି କଭର ହେଇକି, କଣ ସେଟା କହନ୍ତି ମାସ୍କ, ଏଇ ଯୋଉ ଫୁଲ ଷ୍ଟଲ ପୁରା ଘୋଡ଼େଇକି ପୁରା ଯୋଉ ଗୁଣ୍ଡା ଭଳିଆ ହେଇକି ଯୋଉ ଯାଆନ୍ତି। ତ ମ୍ୟାଡ଼ାମ ବସ୍ରେ ଉଠନ୍ତି, ଆଉ ମୁଁ ଯାଉଥାଏ ମୋ ଜବ୍କୁ, ସେତେବେଳେ ମୋର ବି ପଢା ସରି ଯାଇଥାଏ, ନୂଆ ନୂଆ ମୋର ବି ମ୍ୟାଡ଼ାମ ଏଚଆର୍ ଥିଲେ କିଛି ମାସ, ମୋର ଜବ୍ ହେଇଥାଏ, ମୁଁ ବି ଯାଉଥିଲି। ତ ମୋର ଦେଖା ହେଲା କେମିତି ନା, ବସ୍ରେ ଆକ୍ଚୁଆଲି ବହୁତ ପ୍ୟାକ୍ ଥିଲା, ପୁରା ପ୍ୟାକ୍ ମାନେ ଲୋକ ପୁରା ଭର୍ତ୍ତି, କୋଉଠି ଜାଗା ନଥିଲା। ମ୍ୟାଡ଼ାମ ଟିକେ ୱିଣ୍ଡୋ ପାଖରେ ସେଇଠି ମାନେ ମ୍ୟାଡ଼ାମ ଯେମିତି ହଉଥିଲେ, ମୁଁ ଜାଣୁଥିଲି ପୁରା ଚମଚମ ଝିଅ, ପୁରା ଚୁଲବୁଲି ଝିଅଟା, ପୁରା ଏକଦମ ପୁରା ସ୍ଥିର ନୁହଁ, ବବ୍ଲି ଟାଇପ୍ ର ପୁରା। ତାପରେ କଣ ହେଇଛି ନା, ମୁଁ ସେତେବେଳେ ଆପଣମାନେ ସବୁ ମାନେ ଇଏ କରୁଥିବେ, କଲେଜ ଟାଇମରେ ଆମେ ସବୁ ଯୋଉ ପିନ୍ଧୁ, ସକ୍ସ ପିନ୍ଧ କି ସୁଜ୍ ପିନ୍ଧ, ମାନେ ଯାହା ବି ସୁଜ୍ ରହିଲେ କି ସ୍ୟାଣ୍ଡେଲ ରହିଲେ, ପାଦରେ ସକ୍ସ ରହିବାଟା ନିହାତି ଦରକାର, କାରଣ ପାଦ କଳା ପଡ଼ିଯିବ, ଟ୍ୟାନ୍ ହେଇଯିବ, ଏମିତି କଲେଜ ଟାଇମରେ ଆମେ ସବୁବେଳେ ପିନ୍ଧୁ। ତ ମୁଁ ସେଟା ପିନ୍ଧିଛି, ନାଇଁ ତମେ ପିନ୍ଧିଥିଲ ବୋଧେ ନା, ମୁଁ ପିନ୍ଧିଥିଲି, ତମେ ବି ପିନ୍ଧିଥିଲ, ଲାଗିଥିଲା କାଦୁଅ, ବର୍ଷା ଦିନ ବର୍ଷା ହେଇଥିଲା, କାଦୁଅ ଲାଗିଥିଲା ଚପଲରେ, ମୋର ନଜର ପଡିଯାଇଛି କି ଗୋଡ଼ରେ କାଦୁଅ ଲାଗିଛି, ଆଉ ସେ ଯେତିକି ଚମଚମ ହଉଛନ୍ତି, ତ ମୁଁ ଭାବିଲି କି ପକ୍କା ହେଲା ଗୋଡ଼ରେ ବାଜିବ। ମୁଁ ଟିକେ ବେଶୀ ଟିକେ ମାନେ ଚୁପ୍ ରିଜର୍ଭ କାଟାଗୋରୀର ଏତେ ମିଶେନି, କିନ୍ତୁ ମାନେ ଥ୍ୟାଙ୍କସ ଟୁ ହର୍ କି ସେ ଏତେ ମିକ୍ସିଂ ନେଚର ଯାହାକୁ ବି ଆପଣ ବନେଇ ଦିଅନ୍ତୁ। ସେଇ ଦିନ ସେଇ କିଛି ମିନିଟର ବସ୍ ଯାତ୍ରା ଆମ ପାଇଁ ଲାଇଫ୍ ଟାଇମ୍ ଗୋଡ ବାଜିଗଲା, ମୁଁ ଟିକେ ରାଗିଗଲି, ରାଗିଗଲି ମାନେ କଣ ହେଇଛି ନା, ବସ୍ ବହୁତ ଗହଳି, ଆଉ ତାପରେ ଏମିତି ମୁଁ ଛିଡା ହେଇଛି ହେଲେ ସେ ବସିଛନ୍ତି, ତ ମାନେ କେମିତି ଆଗ ପଛରେ ମୋ ପାଦଟା ମାଡି ହେଇଗଲା, ସରି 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 କହିକି ସେ ଏମିତି କହିଲେ ଇଟ୍ସ ଓକେ କହିକି ଏମିତି ପାଦ ଗୋଟେ କିଏ କରିଦେଲେ। ତାପରେ କଣ ହେଇଛି ନା, ସେ କଣ ମୁଁ ଜାଣିନି ମାନେ କେମିତି ଅବଜର୍ଭ କରିଛନ୍ତି କି କଣ, ପାଖ ସିଟ୍ ଖାଲି ହେଲେ ମତେ ଡାକିକି ବସେଇଲେ କି ଏଇଠି ବସ, ତ ତାପରେ ଏଠି ଯେତେବେଳେ ବସିଲି ମୁଁ, ତାପରେ ସେଠି ଆମର କଥାବାର୍ତ୍ତା ହେଲା, ଆମର ଫ୍ରେଣ୍ଡସିପ୍ ଆହୁରି କେମିତି କଣ୍ଟିନ୍ୟୁ ହେଲା ନା, ମ୍ୟାଡ଼ାମ ମତେ ଅଫର୍ କଲେ ତାଙ୍କ କମ୍ପାନୀରେ, ମୋତେ ଏଚଆର୍ ହିସାବରେ ମୋତେ ଡାକିଲେ, ଗୋଟେ ଇଣ୍ଟରଭ୍ୟୁ ଆରେଞ୍ଜ କରିଲେ, ତାପରେ ମୁଁ ଯାଇଥିଲି, ଆଉ ସେଠି ବି ଆମେ କିଛି ଟାଇମ୍ ଏକାଠି ଜବ୍ କରୁଥିଲୁ, ତାପରେ ଆମର ଫ୍ରେଣ୍ଡସିପ୍ ଏମିତି ଷ୍ଟ୍ରଙ୍ଗର ହେଇ ଚାଲିଲା। ଆପଣ ମାନେ ସମସ୍ତେ ଜାଣିଥିବେ ମୋର ନେଚର, ମତେ ଫ୍ରେଣ୍ଡସ ବହୁତ ଭଲ ଲାଗନ୍ତି, ଆଉ ମାନେ କେତେ ଜଣ ଲୋକ ଥାନ୍ତି ଯାହା ସାଙ୍ଗରେ ପୁରା ଗୋଟେ ଯୋଉ ସେ ଯୋଉ ଆଟାଚମେଣ୍ଟଟା ବହୁତ ଅଧିକା ହେଇଯାଏ,
ବହୁତ ଅଧିକା। ତ ସେତେବେଳେ ନୂଆ ନୂଆ ଜବ୍ ହାଇଦ୍ରାବାଦରେ, ତାପରେ ମ୍ୟାଡ଼ାମ୍ ଆସିଗଲା ହାଇଦ୍ରାବାଦ ମୋ ପାଖକୁ କି ଏଠି ରହିବା, ଆମେ ଟିକେ ମିଶିକି କଥା ହେବା, ସବୁ ଏମିତି ଆସି ମୋର ରୁମ୍ମେଟ୍ ହେଇକି ରହିଲେ। ତାପରେ ମାନେ ଏମିତି ଫ୍ରେଣ୍ଡସ୍ ବହୁତ ଆମେ ମାନେ କଥା ହଉ, ମୋର ଫ୍ୟାସନ୍ ସେନ୍ସକୁ ମାନେ ବହୁତ ବଢ଼େଇଛନ୍ତି, ଏମିତି ଏଇଟା କର, ଏଇଟା ତମ ସ୍କିନ୍ ଉପରେ ଆପ୍ଲାଏ କର, ତାଙ୍କୁ ଦେଖିକି ଆପଣ ଜାଣିପାରୁଥିବେ। ତ ଏବେ ବି ଏଇ ଶାଢ଼ୀକୁ ଏଇ ଜୁଏଲାରୀ ମ୍ୟାଚ୍ କରିବ, ଏଇ ମେକଅପ୍ ସୁଟ୍ କରିବ, ଏମିତି ହେୟାରଷ୍ଟାଇଲ୍ ମାନେ ସୁଟ୍ କରିବ, ସବୁବେଳେ ମ୍ୟାଡ଼ାମ୍ ମୋତେ ଗାଇଡ଼ କରନ୍ତି। ତ ବହୁତ ମାନେ ଗୋଟେ ତାଙ୍କ ମାନେ ଏମିତି ନାହିଁ କି ତା ସାଙ୍ଗରେ ଖାଲି, ତା ଫ୍ୟାମିଲି ସାଙ୍ଗରେ ଆମର ଆଟାଚମେଣ୍ଟ ହେଇଗଲା। ତ ତାପରେ ତାଙ୍କର ବାହାଘର ହେଲା, ବାହାଘରକୁ ମୋର ହାଇଦ୍ରାବାଦରେ ନୂଆ ନୂଆ ଜବ୍, ଫିର୍ ବି ମୁଁ ମ୍ୟାନେଜ୍ କରିକି ଆସିଥିଲି କି ମୋ ସାଙ୍ଗର ବାହାଘର କଷ୍ଟରେ ଆସିଥିଲି। ତ ବହୁତ ବଢ଼ିଆ ଲାଗିଥିଲା। ହଁ ତମେ ବି ଆସିଥିଲ, ସିଏ ବି ଆସିଥିଲ, ମାନେ ହଁ ସିଏ ବି ଆସିଥିଲେ ତା ମାମା ବାହାଘରକୁ, ବଢିଆ ଭୋଜି ହେଇଥିଲା। ନା ଆଚ୍ଛା ହଁ, ତାର ଛୋଟ ଭୀମ ବି ଆସିଥିଲେ, ଏଇଆ ସାଙ୍ଗ ମାନେ ଏଇଟା ହଉଛି ଆମର ଷ୍ଟୋରୀ। ତାପରେ ମ୍ୟାଡାମ ଟିକେ ବିଜି ରହିଗଲେ, ତାଙ୍କର ଯୋଉ ଭାଇଙ୍କର ଜବ୍ ହେଇଗଲା ଚେନ୍ନାଇରେ, ତ ସେ ପଳେଇଲେ ମୋ ବାହାଘରକୁ। ମୁଁ ଯେମିତି କହିଥିଲି ବହୁତ କମ ଦିନ ଭିତରେ ମୋର ବାହାଘର ହେଇଛି, ଇନଭିଟେସନ ପଠେଇଲେ ବି ମ୍ୟାଡାମଙ୍କର ପସିବଲ ହେଲାନି। ମାନେ ଆପଣ କ'ଣ ମାନେ ଚେନ୍ନାଇରୁ ଆସିବା ପାଇଁ କା ଭୁବନେଶ୍ୱର ଟାଇମ୍ ଲାଗିବ, ତାପରେ ମାନେ ଆଗକୁ ଟିକେ ଜଣେଇଥିଲି ମେବି ସେ ଆସିପାରିଥାନ୍ତା, ଆସିପାରିଲେନି। ବହୁତ ଆମର ଥିଲା କି ମୋ ସାଙ୍ଗ ଗୋଟେ ଆସିବ, କିନ୍ତୁ ସେଇଟାକୁ ସେ କମ୍ପେନସେଟ୍ କରିଦେଲେ ଇରାର ଜନ୍ମଦିନକୁ ଆସିକି। ବହୁତ ମାନେ ଭାଇଙ୍କୁ ମୁଁ କହିଲି କି ଯାହା ବି ହେଲେ ଆସିବାକୁ ପଡ଼ିବ, କିନ୍ତୁ ମୁଁ ତା ଝିଅର ଜନ୍ମଦିନରେ ଆସିପାରିଲି ମାନେ ଏମିତି, କିନ୍ତୁ କିଛି ବି ରାଗ ରୋଷା ନାହିଁ ତାର। ମାନେ ଗୋଟେ ବହୁତ ହି ହମ୍ବଲ ପର୍ସନ, ଆଉ ସବୁଠାରୁ ମୋତେ ବହୁତ ଭଲ ଲାଗନ୍ତି ମାଉସୀ, ତାଙ୍କ ମା ଯିଏ, ସେ ବି ଏଠି ପାଖରେ ରହୁଛନ୍ତି। ତ ବହୁତ ଥର ଆମେ ତାଙ୍କ ଘରକୁ ଯାଇଛୁ, ତାଙ୍କ ହାତ ରନ୍ଧା ସକାଳର ଯେଉଁ ପରଟା ଚା, ମୋର ଟିଲ୍ ନାଓ ଫେଭରେଟ୍, ଟିଲ୍ ନାଓ, ଏତେ ଅସମ ମାଉସୀ ଖାଇବା ବନାନ୍ତି। ଆଉ କେବେ ବି ହେଲେ ମାନେ ତାର ବାହାଘରକୁ ଆସି ମୁଁ ଗୋଟେ ରାତି ରହିଥିଲି, ମାନେ ମଙ୍ଗନ ଦିନ ଆସିଥିଲି, ତା ସାଙ୍ଗରେ ତାର ଯେଉଁ ମାର୍କେଟ ବିଲ୍ଡିଂ ଯାଇଥିଲି, ମାନେ ଆମର ସବୁ ମାନେ ତାର ଯେଉଁ ବାହାଘର ସବୁ ପ୍ରୋସେସ୍ ମୁଁ ଦେଖିଥିଲି। ତ ଲାଗୁଥିଲା କି ଗୋଟେ ମୋର ବଡ଼ ଭଉଣୀ ବାହା ହେଉଛି, ମାନେ ସେ ଅବଶ୍ୟ ମୋଠୁ ବୟସରେ ଗୋଟେ ବର୍ଷ ଦୁଇ ବର୍ଷ ବଡ଼, ତ ସେଇଥିପାଇଁ ମାନେ ଗୋଟେ ବଡ଼ ଭଉଣୀ ବାହା ହେଲା ଭଳିଆ ମୋତେ ଲାଗିଲା। ତ ମୁଁ ସେଠୁ ତାର ଯେଉଁ ବାହାଘରରେ ପୁରା ଫାର୍ଷ୍ଟ ଟୁ ଏଣ୍ଡ ଯାଏଁ ରହିକି ମୋତେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ତ ସେଇଥିପାଇଁ ମାନେ ଗୋଟେ ଲାଗିଥିଲା କି ମୋର ଗୋଟେ ବଡ଼ ଭଉଣୀ ଗୋଟେ କିଏ ଅଛନ୍ତି ଯେ ପ୍ରପର ମୋତେ ଗାଇଡ଼ କରନ୍ତି, ଭଗବାନ ଦେଇନାହାନ୍ତି ମୋତେ ବଡ଼ ଭଉଣୀ। ମୋତେ ବହୁତ ହି ବହୁତ ହି ଲାଗେ କି ମାନେ ଗୋଟେ ଲାଇଫ୍ର କେତେ ଯେ ସପୋର୍ଟ ଥାଏ ଗୋଟେ ବଡ଼ ଭଉଣୀ ରହିଲେ, ତ ସେଇଟାକୁ ମୁଁ ଟିଲ୍ ନାଓ ଫେସ୍ କରିନଥିଲି। ଅବଶ୍ୟ ବାହାଘର ପରେ ମୋତେ ଦିଦିଟା ବଡ଼ ଭଉଣୀ ମିଳିଗଲେ, କିନ୍ତୁ ଟିଲ୍ ନାଓ ମୋ ଲାଇଫ୍ର ଗୋଟେ ମେଜର ପାର୍ଟ ଅନୁଜା ରଥ, ଏଇଟା କେବଳ ଆଜି ନୁହଁ ମାନେ ଏଇଟା ସାରା ଜୀବନ ପାଇଁକା। ମୋ ଶାଶୁଘର ସାଙ୍ଗରେ ବି ତାଙ୍କର ଆଟାଚମେଣ୍ଟ ହେଇସାରିଲାଣି ମୋର, ମାନେ ସମସ୍ତେ ଜାଣିଛନ୍ତି ବା ମୋର ମାନେ ମୁଁ ଆପଣଙ୍କୁ ସବୁ ଫଟୋ ବି ସେୟାର କରିଦେବି, ଆମମାନଙ୍କର ହାର୍ଟ ସିମ୍ବଲ ବାଲା ଫଟୋ ବହୁତ ଭାଇରାଲ ହେଇଛି, ବହୁତ ଜଣ ସାଙ୍ଗ ତାକୁ ପ୍ରେସ୍ କରନ୍ତି। ତ ସେଇଟାକୁ ମୁଁ ଆପଣଙ୍କୁ ଦେଖେଇବି, ମାନେ ସମସ୍ତେ ଭାବୁଥିବେ କି ମାନେ ସାଙ୍ଗ କେତେ ଜଣ ଆସ ଲାଇଫ୍ରେ ମାନେ ଏତେ ଆଟାଚ, ଯେଉଁମାନେ ସେତିକି ଆଟାଚ ମୁଁ ସେଇ ଜଣଙ୍କୁ ହିଁ ଆପଣଙ୍କୁ ଦେଖାଉଛି, ଯେମିତି ସ୍ଵିଟି ହେଲା, ଅନୁଜା ହେଲା, ନାନୀ ହେଲେ, ନାନୀଙ୍କ ସାଙ୍ଗରେ ତ ଏବେ ମାନେ ଏତେ ଆଟାଚମେଣ୍ଟ ହେଇଛି, କିନ୍ତୁ ଏଇମାନେ ହେଉଛନ୍ତି ଗୋଟେ ଯେଉଁ ଲାଇଫ୍ ଲଙ୍ଗ୍ ପୁରା ଫ୍ରେଣ୍ଡ। ତ ଏହା ହେଉଛି ଆମର ଷ୍ଟୋରି। ଠିକ୍ ଅଛି ସାଙ୍ଗମାନେ, କେମିତି ଲାଗିଲା ଆମର ଷ୍ଟୋରି, ଆମ ପ୍ରିନ୍ସେସ୍ ପ୍ଲିଜ୍ କହିବେ। ଆଉ ଏଇ ଯେଉଁ ଏଇ ଯେଉଁ ଏଇ ଯେଉଁ ସୁନ୍ଦରୀ, ୟାର ପେଜ୍କୁ ଯାଇକି ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଅନୁଜା ରଥ ଆପଣଙ୍କୁ, ଅନୁଜା କଲେକ୍ସନ୍ ଆପଣଙ୍କୁ ମିଳିଯିବ। ତମେ ଟିକେ କହିଦିଅ ତମ ଚ୍ୟାନେଲ୍ ତମ ୟା ବିଷୟରେ। ହଁ ମୋର ହେଉଛି, ମୁଁ ହୋଲସେଲିଂ କରୁଛି ଆମର ଓଡ଼ିଶାର ଯେତକ ରହିଲା ହ୍ୟାଣ୍ଡଲୁମ୍ ପ୍ରଡକ୍ଟ, ଯାହା ବି ରହିଲା ଆମର ଶାଢ଼ୀ ହଉ, କୁର୍ତ୍ତି ମେଟେରିଆଲ ହଉ, ଡ୍ରେସ୍ ମେଟେରିଆଲ, ଯାହା ବି ମୁଁ ତାର ହୋଲସେଲିଂ କରୁଛି। ଆଉ ଫେସବୁକ୍ରେ ମୋର ପେଜ୍ ଅଛି ଅନୁଜା କଲେକ୍ସନ୍, ପ୍ଲିଜ୍ ତାକୁ ଲାଇକ୍ କରନ୍ତୁ, ପେଜ୍ଟାକୁ ଭିଜିଟ୍ କରନ୍ତୁ। ଆଉ କିଛି ବି ଯଦି ଆପଣଙ୍କୁ ଚଏସ୍ ହେଉଛି ଏନି ଏନକ୍ୱାରୀ, ଦେନ୍ ମୋର ସେଠି ନମ୍ବର ଅଛି, କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ଯାହା ବି ଆପଣ ଓଡ଼ିଶା ରିଲେଟେଡ୍ ଯେତେ ବି ଯେଉଁ ବି ପ୍ରଡକ୍ଟ ନିଅନ୍ତୁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର, ମୁଁ ସବୁଥିରେ ଡିଲ୍ କରେ। ତ ପ୍ଲିଜ୍ ଯିବେ ଆଉ ସେଇଠିକି ଆପଣଙ୍କୁ ବେଷ୍ଟ କ୍ୱାଲିଟିର ଜିନିଷ ମିଳିବ, କାହିଁକି ନା ମାନେ ମୁଁ ଯଦି ନିଜେ ନ କିଣିଥାନ୍ତି ତାହେଲେ ମୁଁ କହିପାରନ୍ତି କି ହଁ ମାନେ ମୁଁ ଗ୍ୟାରେଣ୍ଟି ନ ଦେଇପାରନ୍ତି, କିନ୍ତୁ ମୁଁ କିଣିଛି
ମାନେ ଏଇଟା ଏବେ ନୁହଁ, ମୁଁ ବୋଧେ ବହୁତ ଦିନ ଆଗରୁ ସେ ଯେବେଠାରୁ ଷ୍ଟାର୍ଟ କଲାଣି ସେବେଠାରୁ ମୁଁ କିଣୁଛି, ଯେବେଠାରୁ ଷ୍ଟାର୍ଟ ନ କରିଥିଲା ବି ସେବେଠାରୁ ବି ମୁଁ କିଣିଛି, କାହିଁକିନା ତାର ସେ ଯେଉଁ ପାର୍ଖି ନଜର ଅଛି, ଜଣ ଜଣଙ୍କ ନଜର ଥାଏ ନା କପଡ଼ା ଚିହ୍ନିବା ଆଉ ଇଏ ଚିହ୍ନିବା, ତ ଆକ୍ଚୁଆଲି କହିବାକୁ ଗଲେ ସେ ଯେଉଁ ଭଲ ପାଇବାଟା ସମ୍ବଲପୁରୀ କପଡ଼ା ପାଇଁକା ଖଣ୍ଡୁଆ ମାନେ ଇଏ ପାଇଁକା ଏହି ମୋତେ କରେଇଛି। ତ ପ୍ଲିଜ୍ ଯିବେ ଦେଖିବେ କେତେ ସୁନ୍ଦର ଆପଣଙ୍କୁ ଜିନିଷ ମିଳିଯିବ ସେଇଠି, ଆଉ ତାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଆଉ ତା ନମ୍ବରଟା ବି ଦେଇଦେବି। ଠିକ୍ ଅଛି ସାଙ୍ଗମାନେ, କେମିତି ଲାଗିଲା ଆଜିର ଯେଉଁ ଭିଡ଼ିଓ ଆମ ମାନେ ଇଣ୍ଟ୍ରୋଡକ୍ସନ୍ ମୋ ସାଙ୍ଗ ସାଙ୍ଗରେ, ପ୍ଲିଜ୍ କହିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି, ପୁଣି ଦେଖ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ ହବ ମାର୍କେଟ ବିଲ୍ଡିଂ ବ୍ଲଗ୍, ଦେଖିବାକୁ ଜମା ବି ଭୁଲିବେନି, ଆଜିର ଆମର ବହୁତ ସାରା ମସ୍ତି ରହିବ। ତ ପୁଣି ଦେଖ ନେକ୍ସଟ ବ୍ଲଗ୍ରେ, ଟେଲ୍ ଦେମ୍ ବାଏ ବାଏ, ଟେକ୍ କେୟାର ଫର୍ ହେଲ୍ଥ, ଜୟ ଜଗନ୍ନାଥ। Thank you.